ଜଳନ୍ଧର ଦେବ ଓଡ଼ିଶାର ଦେବଗଡ଼ ଜିଲ୍ଲାରେ ଜନ୍ମିତ ଜଣେ ସାହିତ୍ୟିକ ଥିଲେ। ସେ ବହୁ ପ୍ରବନ୍ଧ, ଗଳ୍ପ, ନାଟକ, କବିତା ଓ କାହାଣୀ ରଚନା କରି ଆଧୁନିକ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିବାକୁ ଉଦ୍ୟମ କରିଥିଲେ। ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ଓଡ଼ିଆ ଜ୍ଞାନକୁ। ଆମକୁ ସମର୍ଥନ କରିବା ପାଇଁ ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଜଳନ୍ଧର ଦେବ 1772 ଅକ୍ଟୋବର 15 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ବାମଣ୍ଡାର ରାଜା ବାସୁଦେବ ସୁଡ଼ଳଦେବଙ୍କ ସମ୍ପର୍କୀୟ ଭାଇ ଥିଲେ। ଶୈଶବରୁ ମାତୃହରା ଜଳନ୍ଧରଙ୍କର ଲାଳନ ପାଳନ କରିଥିଲେ ବାମଣ୍ଡାର ରାଜମାତା। ସୁଢ଼ଳଦେବଙ୍କ ପୁତ୍ର ସଚ୍ଚିଦାନନ୍ଦ ଓ ଜଳନ୍ଧର ସହପାଠୀ ଥିଲେ। ଜଳନ୍ଧର ଦେବ ବାମଣ୍ଡା ଛାତ୍ର ଆନ୍ଦୋଳନର ପ୍ରଥମ ସମ୍ପାଦକ ଥିଲେ ଓ ସଚ୍ଚିଦାନନ୍ଦ ଦେବ ସଭାପତି ଥିଲେ। 1903 ମସିହାରେ ସଚ୍ଚିଦାନନ୍ଦ ଦେବ ସିଂହାସନରେ ବସିବା ପରେ ଜଳନ୍ଧରକୁ ଦେବାନ ଦାୟିତ୍ୱ ଅର୍ପଣ କରିଥିଲେ। ପ୍ରଶାସନିକ କାର୍ଯ୍ୟ ସହିତ ଜଳନ୍ଧର ଆଜୀବନ ସାହିତ୍ୟ ସାଧନାରେ ବ୍ରତି ରହିଥିଲେ। ସାହିତ୍ୟ ସାଧନା ଜଳନ୍ଧର ଦେବ 30 ପ୍ରବନ୍ଧ, 12 ଗଳ୍ପ, ଗୋଟିଏ ନାଟକ, 2 ଏକାଙ୍କିକା, କିଛି କବିତା ଓ ଭ୍ରମଣ କାହାଣୀ ରଚନା କରିଥିଲେ। ବିଭିନ୍ନ ପତ୍ରିକା ସହ ସଂଶ୍ଲିଷ୍ଟ ରହିଥିଲେ ଓ ସମ୍ପାଦନା ମଧ୍ୟ କରିଥିଲେ। ରଚନାବଳୀ ଗଳ୍ପ ଗୌରୀ ଓ କାହ୍ନୁ, ଅତିଥି ସତ୍କାର, ଅଶ୍ରୁଧାରା, ବିବାହ ଭୋଜି ଏବଂ ଜଳନ୍ଧର ରଚନାବଳୀ। ସମ୍ପାଦନା ଆଲୋଚନା ଓ ଶଙ୍ଖ, ପ୍ରବନ୍ଧ, ବିବାହ ବିଚାର, ବେଦ ଓ ହିନ୍ଦୁ ଧର୍ମ, ବର୍ଣ୍ଣ ଓ ଜାତୀୟତା ଏବଂ ଭାଗବତ ଗୀତା। ଭ୍ରମଣ କାହାଣୀ ଡାଏରୀର କିୟଦଂଶ, ନାଟକ ଉଦୟ ସଂଘ, କବିତା ମେଘ ଭାବନା ଏବଂ ଅସ୍ପୃଶ୍ୟ। ବନ୍ଧୁମାନେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ରହୁଛି, ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ।